ଫ୍ରେଣ୍ଡସ୍, ମୋର ଗୋଟେ ପାର୍ସଲ୍ ଆସିଛି। ମୁଁ ଚାଲିଲି ଏବେ ରିସିଭ୍ କରିବାକୁ। ପାର୍ସଲ୍ଟା କ'ଣ ଅଛି, ଆପଣ ମୁଁ ଯେତେବେଳେ ଅନବକ୍ସିଂ କରିବି ତ ସେତେବେଳେ କହିବି। ତ ମୁଁ ସେଠୁ ଯାଇଥିଲି ଆଉ ପଇସାଟା ପୁରା ଯେଉଁ ବାରକୋଡ଼୍ରେ ଦେଖେଇଥିଲେ, ତ ମୁଁ ସ୍କାନ୍ କରିକି ଯେତିକି ମୋର ଥିଲା ପଇସା ତ ସେତିକି ଦେଇ ଦେଇକି ପଳେଇ ଆସିଥିଲି। ଆଉ ଯେହେତୁ ମୋତେ ଦିନରେ ସମୟ ହେଇନଥିଲା, ତ ସନ୍ଧ୍ୟାବେଳେ ଯେତେବେଳେ ବୋଉର ମୋର ବସିଥିଲୁ, ତ ବୋଉ କହିଲା, "ତୁ କ'ଣ ଆଣିଥିଲୁ ଦେଖିବା, ତାକୁ ଅନବକ୍ସିଂ କଲୁ ଦେଖିବା।" ତ ମୁଁ ସେଠୁ କହିଲି, "ହଉ, ତୁ ଅପେକ୍ଷା କର, ମୁଁ ତାକୁ ଅନବକ୍ସିଂ କରୁଛି ଆଉ ତତେ ବି ଦେଖେଇବି। ତ ଦେଖିବ, ମୁଁ ବି ଦେଖିବି ଜିନିଷଟା ଯେଉଁ ଅର୍ଡ଼ର କରିଥିଲି ଠିକ୍ଠାକ୍ ଆସିଛି କି ଆସିନାହିଁ।" ତ ମୁଁ ସେଠୁ କଇଁଚିଟା ଆଣିନଥିଲି ଯେହେତୁ, ତ ଜରିଟାକୁ ନିଜେ ତାର ହାତରେ ପୁରା ଟାଣିକି ତାକୁ ବାହାର କରିଦେଇଥିଲି। ବାହାର କରିକି ଆପଣଙ୍କୁ ଦେଖୁଛି। ଆପଣମାନେ ତ ଗେସ୍ କରିସାରିବେଣି, ଏଇଟା ପୁରା ଡ୍ରେସ୍। ଆକ୍ଚୁଆଲି ଏଇଟା ଗୋଟେ ପୁରା ସମ୍ବଲପୁର ପ୍ୟାଟର୍ନର କୁର୍ତ୍ତୀ ଥିଲା, ଯେଉଁଟାକୁ ମୁଁ ଆପଣଙ୍କୁ ଖୋଲିକି ଦେଖେଇବି, ଭଲ ଆସିଛି କି ନାହିଁ କହିବି। ଆଉ ତ ତାକୁ ଖୋଲିଲି ଏବେ। ଆଉ ହାତକୁ ତ ଲାଗୁଛି ପୁରା ସ୍ମୁଥ୍ ସ୍ମୁଥ୍, ପୁରା କଟନ୍ ଆଉ ପୁରା ପିଓର କଟନ୍। ଆଉ ଭଲ ବି ଆସିଛି, ଯେମିତି ପୁରା ଦେଖେଇଥିଲା ଆଉ ସେମିତି ପୁରା କଲର୍ ବି ଆସିଛି। ଆଉ ବହୁତ ସୁନ୍ଦର ବି ଲାଗୁଛି ହାତକୁ ଆଉ ବହୁତ ବଢ଼ିଆ ବି ଆସିଛି। ଆଉ ଆପଣମାନେ ଟିକେ କମେଣ୍ଟ କରି କହିବେ ମୋ କୁର୍ତ୍ତୀଟା ଭଲ ହେଇଛି କି ନାହିଁ। ଏଇଟା ମୁଁ ମେସୋରେ ହିଁ ଅର୍ଡ଼ର କରିଛି ଆଉ ମୋତେ ତ ଏଇଟା ବହୁତ ହିଁ ଭଲ ଲାଗୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ଫ୍ରେଶ୍ ବାଲା ନ୍ୟୁ ବ୍ଲଗ୍ ସହ।